ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଛନ୍ତି ଏକେ ଷ୍ଟୋରି ଓଡ଼ିଆ। ହଁ ଦର୍ଶକ ବନ୍ଧୁ, ଦିଟା ସାଙ୍ଗ ଛତର ଯାତ୍ରା ଦେଖିକି ଫେରୁଥିବା ବେଳେ ଘନ ଜଙ୍ଗଲ ପଡ଼ିଥିଲା। ସେହି ସମୟରେ ରାତି 12ଟା ହେଇଯାଇଥିଲା। ସେହି ସମୟରେ ତାଙ୍କୁ କିଛି ଲୋକ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ସେ ଦି ଜଣ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରି ଡାକିଲେ। ମା ମାଣିକେଶ୍ୱରୀ କେମିତି ଆସି ସେମାନଙ୍କୁ ବଞ୍ଚାଇଲେ, ଆସ ଏ ଭିଡ଼ିଓରେ ଜାଣିବା। କଳାହାଣ୍ଡି ଜିଲ୍ଲାର ଗୋଟିଏ ଛୋଟ ଗାଁ ଚିକିଲିପଡ଼ା। ଏଠାରେ ଦୁଇ ଜଣ ଶିଶୁ ସମୟରୁ ଭଲ ସଙ୍ଗୀ, ରାକେଶ ଓ ସୁରଜ। ଦୁଇ ଜଣ ଗାଁରେ ସେଇ ଅଟଳ ମିତ୍ର, ଯେଉଁମାନେ ଜୀବନର ପ୍ରତ୍ୟେକ ଘଟଣା ଏକାଠି ଦେଖିଛନ୍ତି। ଏମାନଙ୍କୁ ଜୀବନ ସରଳ। ଗାଁ ଛାଡ଼ି ଏବେ ସହର ଭବାନୀପାଟଣାରେ ଛୋଟ କାମ କରନ୍ତି। ପ୍ରତିବର୍ଷ ଭଳି ଏବେ ମଧ୍ୟ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆସିଥିଲା। ସହର ଆଲୋକ ଓ ଭକ୍ତିର ଭିଡ଼ରେ ଭବାନୀପାଟଣାର ତାଲି ତାଲି ହେଉଥିଲା। ସୁରଜ କହିଲା, "ରାକେଶ, ଏ ବର୍ଷ ଯାତ୍ରା ଛାଡ଼ିବା ନୁହେଁ। ମା ମାଣିକେଶ୍ୱରୀଙ୍କ ଚାରିପାଖରେ ଅନୁଭବ ଅଲଗା ହୁଏ।" ରାକେଶ ହସିକି କହିଲା, "ହଁ ଭାଇ, ଚାଲ ଯିବା। ମାଙ୍କ ଆଶୀର୍ବାଦ ନେଲେ ସବୁ କାମ ଠିକ୍ ହେବ।" ସେମାନେ ଦୁଇ ଜଣ ଦିନଟିରେ କାମ ସାରି ସନ୍ଧ୍ୟାରେ ସ୍କୁଟିରେ ଭବାନୀପାଟଣା ଯିବାକୁ ନିଷ୍ପତ୍ତି କଲେ। ସହର ପହଞ୍ଚିଲେ। ସେମାନେ ଦେଖିଲେ ସବୁଠି ମାଙ୍କର ଜୟଧ୍ୱନି, ଢୋଲ, ନିଶାଣି ଓ ଛତର ଯାତ୍ରାର ରୋମାଞ୍ଚ। ମାଙ୍କ ରକ୍ତବଳି ପରମ୍ପରା, ଭକ୍ତଙ୍କ ଭିଡ଼ ଓ ମହାନ୍ତଙ୍କ ମନ୍ତ୍ର ଉଚ୍ଚାରଣ ସେମାନଙ୍କ ହୃଦୟକୁ କମ୍ପିତ କଲା। ମାଙ୍କ ମୁଖମଣ୍ଡଳ ଦେଖି ରାକେଶଙ୍କ ଆଖି ଭିଜିଗଲା। "ମା, ତୁମେ ଅଛ, ମୋ ଉପରେ ଦୟା ରଖିବ।" ସୁରଜ ହସିଲେ ଆଉ କହିଲେ, "ଭକ୍ତିରେ ଯୋଡ଼ି ହେଲୁ ଦେଖ। ଆସ, ଦେଖି ନେଇ ଫେରିବା, ରାତି ବଢ଼ିଯାଉଛି।" ରାତି 12ଟା ହେଇଯାଇଥିଲା। ସେମାନେ ଫେରୁଥିଲେ। ରାସ୍ତା ଘନା ଜଙ୍ଗଲ ମଧ୍ୟରୁ ଯାଉଛି। ଡିଘିଆପଡ଼ା ରାସ୍ତା। ଚନ୍ଦ୍ରକାନ୍ତି ତଳେ ଗଛଗୁଡ଼ିକ ଛାୟା ପକାଇଥିଲା। ହଠାତ୍ ସୁରଜ କହିଲେ, "ଭାଇ, ଏଠା ଶାନ୍ତ ଅଧିକ ଲାଗୁଛି।" ରାକେଶ ଉତ୍ତର ଦେଲେ, "ଜଙ୍ଗଲ ରାତିରେ ଏମିତି ହୁଏ। କିନ୍ତୁ ଶୁଣୁଛ, ଆଗରୁ କିଛି ଆବାଜ ଆସୁଛି ନା?" ସେମାନେ ଗାଡ଼ିଟାକୁ ରୋକିଲେ ଆଉ ଦେଖିଲେ ଦୂରରୁ କିଛି ମଣିଷର ହସ, ଝଣ୍ଡିର ଆବାଜ ଏବଂ ଅସ୍ପଷ୍ଟ ମାଣ୍ଡିଆ ଧ୍ୱନି। ଗାଁରେ ଗୋଟେ ଖବର ଥିଲା, ଏହି ରାସ୍ତାରେ ଲୁଟେରା ମାନେ ରାତିରେ ରହନ୍ତି। ସେ ମନେ ପଡ଼ିଲା, ହୃଦୟ ତୀବ୍ର ଧଡ଼କିଲା। ସୁରଜ କହିଲା, "ଚାଲ, ଶାନ୍ତିରେ ଯିବା ଭଲ। ରୋକିଲେ ଆପଦ ହେବ।" କିନ୍ତୁ ଯେତେବେଳେ ସେମାନେ ଗଛ ତଳକୁ ଯାଉଥିଲେ, ହଠାତ୍ ରାସ୍ତା ମଝିରେ ଗୋଟିଏ ଧଳା ଆଲୋକ ତିରିଲା। ଏମିତି ଲାଗିଲା ଯେ ଗୋଟିଏ ନାରୀ ସ୍କୁଟିରେ ଆସୁଛନ୍ତି। ରାତି 12ଟା ହୋଇଯାଇଛି। ଏତେ ରାତିରେ କିଏ ଆସିପାରେ, ରାକେଶ ଭାବିଲା। ସେ ନାରୀ ସାଧା ଶାଢ଼ୀ ପିନ୍ଧିଥିଲେ, ହାତରେ ଚୁଡ଼ି, ମୁହଁ ଆଂଶିକ ଘୁଞ୍ଚିଥିଲା। ସେ ନିକଟେ ଆସି କହିଲେ, ଯେତେବେଳେ ସେମାନେ ଜଙ୍ଗଲ ମଧ୍ୟରେ ପଶିଲେ, ହଠାତ୍ କିଛି ଅଜଣା ମଣିଷ ଗଛ ତଳକୁ ନିସ୍କିଲେ। ମୁଣ୍ଡ ଢାକି ରଖିଥିଲେ, ହାତରେ ଛୁରୀ ଓ ଲାଠି। ସେମାନେ ରାସ୍ତା ବନ୍ଦ କରି କହିଲେ, "ଥମ, ଯେତେ ଅଛି ଦେ, ନହେଲେ ଜୀବନ ଯିବ।" ସୁରଜ ଓ ରାକେଶ ଭୟରେ କାঁପିଲେ। ସେତେବେଳେ ଧଳା ସ୍କୁଟି ଆଗକୁ ଗଲା। ସେ ନାରୀ ହାତ ଉଠାଇ କିଛି ମନ୍ତ୍ର ମୁଖରେ ପଢ଼ିଲେ। ତତ୍କ୍ଷଣାତ୍ ଗଛଗୁଡ଼ିକୁ ଶବ୍ଦ ହେଲା, ପବନ ବେଗରେ ବାଉଇ ଘୁରିଲା ଏବଂ ସେ ଡାକୁତମାନେ ଭୂଇଁକୁ ପଡ଼ିଗଲେ। ରାକେଶ ପୁରାପୁରି ଚିତ୍କାର କଲେ ଆଉ କହିଲେ, "ମା, ଏ କି ହେଲା?" ସେ ନାରୀ ମାତ୍ର ହସି କହିଲେ, "ଭକ୍ତଙ୍କୁ କେହି ଛୁଇଁ ପାରିବ ନାହିଁ।" ଏହି ଶବ୍ଦ ଶୁଣି ମନେ ମନେ ପଡ଼ିଲା, ଏହି ଶବ୍ଦ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ମହାନ୍ତ ଉଚ୍ଚାରଣ କରିଥିଲେ। ସେମାନେ ସ୍କୁଟି ଚାଲିଲେ ଓ ଜଙ୍ଗଲ ଶେଷ ହେଲା। ଯେତେବେଳେ ଗାଁର ଆଲୋକ ଦେଖିଲେ, ରାକେଶ ପଛକୁ ଚାହିଁଲେ। ଧଳା ସ୍କୁଟି ଆଉ ନାହିଁ, ନାରୀ ମଧ୍ୟ ନାହିଁ। ସୁରଜ ପୁରା ହତବାକ୍। "ଭାଇ, ସେ ମହିଳା କେଉଁଠି ଗଲେ? ଆମ ସାଥିରେ ଆସୁଥିଲେ ନା?" ରାକେଶଙ୍କ ଆଖି ଭିଜିଲା। "ଭାଇ, ସେ ମହିଳା ମା ମାଣିକେଶ୍ୱରୀ ଥିଲେ। ଆମେ ଯେତେବେଳେ ଭୟ ପାଇଲୁ, ସେ ନିଜେ ଆସି ରକ୍ଷା କଲେ।" ଦୁଇ ଜଣ ହାତ ଯୋଡ଼ି କହିଲେ, "ଜୟ ମା ମାଣିକେଶ୍ୱରୀ।" ପରବର୍ତ୍ତୀ ଦିନ ସେମାନେ ମନ୍ଦିରକୁ ଗଲେ। ମହାନ୍ତକୁ ଘଟଣା କହିଲେ। ମହାନ୍ତ ହସି କହିଲେ, "ତୁମେ ଧନ୍ୟ। ମା ନିଜେ ତାଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି। ଚନ୍ଦନ ଗନ୍ଧ ଓ ଧଳା ଆଲୋକ ସେହି ମାଙ୍କ ଚିହ୍ନ।" ସେମାନେ ମାଙ୍କ ଚରଣେ ପଡ଼ି ଆଶୀର୍ବାଦ ନେଲେ। ଏହି ଘଟଣା ପରେ ସେମାନେ ପ୍ରତିବର୍ଷ ଛତର ଯାତ୍ରା ଯାଆନ୍ତି, କିନ୍ତୁ ରାତିରେ କେବେ ଭୟ କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ମା ସଦା ତାଙ୍କ ସହିତ ଅଛନ୍ତି। ଗାଁରେ ଏହି ଘଟଣା ଗାଥା ହେଲା। ଲୋକେ କହିଲେ, ଭକ୍ତି ସହିତ ଯେ ମାଙ୍କୁ ଡାକେ, ସେ ନିଜେ ଆସନ୍ତି। ଅସୁର ହେଇକି ଅନ୍ଧକାର, ମା ରକ୍ଷା କରନ୍ତି। ଏବେ ମଧ୍ୟ ରାକେଶ ଓ ସୁରଜ ଯେତେବେଳେ ସେହି ଜଙ୍ଗଲ ରାସ୍ତାରେ ଯାଆନ୍ତି, ସେମାନେ ମନେ ହାଲୁକା ଚନ୍ଦନ ଗନ୍ଧ ଅନୁଭବ କରନ୍ତି, ମାଙ୍କ ଉପସ୍ଥିତିର ଚିହ୍ନ। ତ ଦର୍ଶକ ବନ୍ଧୁ, ଏହି କଥା ଆମକୁ ଶିଖାଏ ଯେ ସତ୍ୟ ଭକ୍ତି କେବେ ବ୍ୟର୍ଥ ଯାଏ ନାହିଁ। ମା ସଦା ତାଙ୍କ ଭକ୍ତଙ୍କ ସହିତ ରହନ୍ତି। ଏଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ, ଜୟ ମା ମାଣିକେଶ୍ୱରୀ।